ନମସ୍କାର ସାଙ୍ଗମାନେ, welcome କରିଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଛି ସକାଳେ। ଆଉ ସକାଳେ ଆମର ଜଳଖିଆରେ ଦେଖନ୍ତୁ କ'ଣ ଆମେ ସବୁ ବସି ଖାଉଛେ। ତ ଆଜି ଆମର ସୁଜି ଉପମା ଆଉ ମଟର ତରକାରୀ ହେଇଛି। ତ ତାକୁ ଖାଇସାରିଲା ପରେ ଆମର ଏଠି ନେଇ ଆସିଥିଲେ ମାଛ। ଆଉ ଯେହେତୁ ଆଜି ଆମର ବାର ଅଛି, ତ ଆମର ଗୋଟେ ଖଣ୍ଡା ମାଛ ଆଜି ଆଣିଥିଲେ। ତ ଆମର ପ୍ରତିଦିନ ଦ୍ୱିପହରେ ପଖାଳ ଭାତ ହେଉଛି, ତ ସେଥିପାଇଁ ଆମର ଗୋଟେ ମାଛ ଆଣିଥିଲେ। ଆଉ ଏ ମାଛଟା ଆମର ଖାଲି ଭଜା ହେବ। ତ ବହୁ କଷ୍ଟରେ ମୁଁ ଏଠି ମାଛଟାକୁ କାଟିନି, ଆଉ ଖଣ୍ଡା ମାଛ ତ ମୋତେ କାଟି ଆସେନି। ଫାଇନାଲି ଆମର ମାଛ ଭଜା ହେଇଗଲା। ତ ଆମେ ଦ୍ୱିପହରେ ବସିଗଲୁ ଖାଇବା ପାଇଁ। ତ ଏଠି ବହୁତ ସାରା ଆଇଟମ୍ ହେଇଥିଲା। ତ ମୁଁ ଗରମ ଭାତ ଖାଉଛି, କାହିଁକିନା ମୋତେ ଥଣ୍ଡା ହେଇଛି। ତ ମୋର ଏଠି ଟିକେ ମୁଁ ଦହି ବାଇଗଣ କରିଥିଲି। ଯେହେତୁ ଦ୍ୱିପହରେ ରୁଚୁନି ଗରମ ଭାତ, ତ ବାଧ୍ୟରେ ଟିକେ ଗରମ ଭାତ ଖାଇବା କଥା, ନହେଲେ ସେମାନେ ସବୁ ପଖାଳ ଭାତ ଖାଇଲେ। ଆଉ ଆମର ବହୁତ ସାରା ବି ଆଇଟମ୍ ହେଇଥିଲା। ତ ମୁଁ ଏଠି ସକାଳେ ସବୁ ରୋଷେଇଟା କରିଦେଇଥିଲି, ଆଉ ମାଛ ଭଜାଟା ମୁଁ ଖାଲି ବନେଇଥିଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।